ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି। ଭିଡ଼ିଓଟା ଫାଷ୍ଟ ହେଲା ଦେଖନ୍ତୁ, ସେୟାର କରନ୍ତୁ। ବିଷୟବସ୍ତୁଟା ହେଲା କି ନେତା, ମନ୍ତ୍ରୀ, ଅଫିସରମାନଙ୍କର, ବଡ଼ ବଡ଼ ଲୋକମାନଙ୍କର ପିଲାମାନେ ପଢ଼ିବେ ବିଦେଶରେ ଆଉ ଆମ ପିଲାମାନେ ଗାଁ ସ୍କୁଲରେ ପାଠ ପଢ଼ିବେ, ସରକାରୀ ସ୍କୁଲରେ ପାଠ ପଢ଼ିବେ। ଯେଉଁ ସ୍କୁଲରେ କି ଶିକ୍ଷକ ନଥିବେ, ଯେଉଁ ସ୍କୁଲରେ ଶିକ୍ଷକ ଥିଲେ ପିଲା ନଥିବେ, ଯେଉଁଠି ଅଣ୍ଡା ଭାତ ମିଳୁଥିବ, ପାଣିଆ ପାଣିଆ, ପାଠ ପଢ଼ା ନଥିବ, ସେଇ ସ୍କୁଲରେ ପାଠ ପଢ଼ିବେ। ଏହାର ଅର୍ଥ ଆପଣ ବୁଝିପାରୁଥିବେ। ନେତା, ମନ୍ତ୍ରୀ, ସରକାର କେବେ ଚାହାନ୍ତିନି ଗାଁ ଗହଳିରେ ଗରିବ ଘରର ଛୁଆମାନେ, ଚାଷୀ ଘରର ଛୁଆମାନେ କେବେ ଭଲ ପାଠ ପଢ଼ି ଆଗକୁ ଉଜ୍ଜଳ କରନ୍ତୁ ଆଉ ଓଡ଼ିଶାର ନାଁ, ଗାଁର ନାଁ ଟେକ କରନ୍ତୁ। ସେମାନେ ସବୁବେଳେ ଚାହାନ୍ତି ଗାଁ ଗହଳିର ପିଲାମାନେ ଆଉ ଚାଷୀ ଘର ପିଲାମାନେ ଗାଁ ସରକାରୀ ସ୍କୁଲରେ ଅଣ୍ଡା ଛତୁଆ ଖାଇ ପାଠ ପଢ଼ନ୍ତୁ, ମୂର୍ଖ ହୁଅନ୍ତୁ, ଭୋଟ ରାଲି ସମୟରେ ଆମ ପାଖରେ ଆଇକି ରାଲିରେ ଗୀତ ନାଚ କରନ୍ତୁ ଓ ଆଉ ସବୁବେଳେ ଆମେ ଜିତୁଥାଉ ଆଉ କୋଟିପତି ହେଇଥାଉ। ଆଉ ଆମ ପିଲାମାନେ, ଆମେ କୋଟି କୋଟି ଟଙ୍କା ମିଛ ସତ କଥା କହିକି ଲୁଟିକିରି ଆମେ ଧନ ସମ୍ପତ୍ତି ବଢ଼େଇବୁ, ଆମ ପିଲାମାନଙ୍କୁ ବିଦେଶରେ ପାଠ ପଢ଼େଇ ଓଡ଼ିଶାରେ, ଭାରତରେ ଆଇଏଏସ୍, ଓଏଏସ୍ ଅଫିସର, ବଡ଼ ବଡ଼ ପଦବୀରେ ରଖିବୁ ଆଉ ଆମେ ନିଜକୁ ଶିକ୍ଷିତ ପରିବାର ବୋଲି ମନେ କରିବୁ। ଏଇ ଚିନ୍ତାଧାରା ସବୁ ରାଜନୈତିକ ଦଳ ରଖିଛନ୍ତି। ଆଉ ମୁଁ ଗୋଟେ ରାଜନୈତିକ ଦଳ ମଧ୍ୟ କହୁନି। ଯେତିକି ରାଜନୈତିକ ଦଳ ସୃଷ୍ଟି ହେଇଛି 75 ବର୍ଷ ଭିତରେ, ସବୁ ଗୋଟେ ଗୋଟେ ଚୋର, ଭ୍ରଷ୍ଟାଚାର। ପରିଶ୍ରମ କରିବେ ଯେଉଁମାନେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ପରୀକ୍ଷା ଦେଇକିରି ପରିଶ୍ରମ କରିବେ, ଆଶା ଆଶା ଆଶାୟୀ ରହିବେ ଚାକିରି କରିବା ପାଇଁ, ସେମାନଙ୍କ ପାଇଁ କିଛି ନାହିଁ। ଯେଉଁମାନେ ବିନା ଆଶାୟୀ, ବିନା ପରିଶ୍ରମରେ ଡାଇରେକ୍ଟ ପଇସା ଦେଇକିରି ରିଫରେନ୍ସ ଥ୍ରୋରେ ଚାକିରି କରିବେ, ସେମାନଙ୍କ ପାଇଁ ସବୁ ସୁବିଧା ଅଛି, ଆଗରୁ ମଧ୍ୟ ଅଛି, ଇତିହାସ ସାକ୍ଷୀ ଅଛି। ସେଥିପାଇଁ ସମସ୍ତେ ଚେତା, ସମସ୍ତ ମନରେ ଚେତା ପୁରାଅ, ବୁଦ୍ଧି ପୁରାଅ। ସରକାର ବଦଳାଅ 5 ବର୍ଷ ଥରେ। ଏଇ ସରକାର, ଯେଉଁ ସରକାର ମଧ୍ୟ ଆସୁ, କେବେ ବି ଗରିବର ଦୁଃଖ ବୁଝିପାରିବନି, ଚାଷୀର ଦୁଃଖ ବୁଝିପାରିବନି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ବୁଝିପାରିବ ନାହିଁ ଆଉ ସ୍ୱାସ୍ଥ୍ୟ କଥା ମଧ୍ୟ ବୁଝିପାରିବ ନାହିଁ। କାରଣ ସବୁବେଳେ ସରକାର ଚାହୁଁଛନ୍ତି ଲୋକମାନେ ଗରିବ ହୁଅନ୍ତୁ, ମୂର୍ଖ ହୁଅନ୍ତୁ, ଉଲାଦଳା ହୁଅନ୍ତୁ, ସେମାନେ କିଛି ଜାଣନ୍ତୁ ନାହିଁ, ଖାଲି ଭୋଟ ସମୟରେ ଖାଇବା ପିଇବା ସେତିକି ହିଁ ବୁଝନ୍ତୁ, ସବୁବେଳେ ସରକାର ଚାହାନ୍ତି। କାରଣ ଆପଣ ଦେଖିପାରୁଥିବେ, 18 ମାସରେ ବହୁତ ପରୀକ୍ଷା ଘୋଟାଲା ହେଲାଣି, ଆଗରୁ ମଧ୍ୟ ଘୋଟାଲା ହେଉଥିଲା। ସବୁ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି, ନିର୍ଦ୍ଦୋଷୀମାନେ ଦୋଷୀ ହେଉଛନ୍ତି। ମାନେ ନାଁକୁ ମାତ୍ର ଜେଲ, ବେଲ୍ ପଇସା ଦେଇଗଲେ ପୁରା ସିଏ ପୁଣି ଶୁଦ୍ଧ ମଣିଷ। ସେଥିପାଇଁ ବୁଝି ବିଚାରି ସାଧାରଣ ଜନତା, ଗରିବ ଲୋକମାନେ ଭୋଟ ଦିଅନ୍ତୁ। 5 ବର୍ଷ ଥରେ ସରକାର ଚେଞ୍ଜ କରନ୍ତୁ। ଯେଉଁମାନେ ବିକାଶ ଦେଖିବାକୁ ଚାହୁଁଛନ୍ତି, ଅନ୍ୟ ରାଜ୍ୟ ଯାଇ ବୁଲି ଦେଖି ଆସନ୍ତୁ ଓଡ଼ିଶାରେ କ'ଣ ହେଇଛି, ବିଦେଶ, ଓଡ଼ିଶା ବାହାରେ କ'ଣ ବିକାଶ ହେଇଛି। କାରଣ ସମସ୍ତେ 5 ବର୍ଷ ଚେଞ୍ଜ କଲେ ସମସ୍ତଙ୍କର ନେତା, ମନ୍ତ୍ରୀମାନେ ମଧ୍ୟ 5 ବର୍ଷ ଥରେ ଭୋଟ ପରୀକ୍ଷା ଦେବେ, ସେମାନେ ମଧ୍ୟ ମୁଣ୍ଡରେ ଚେତା ବସିବ। ରହିଲି, ଧନ୍ୟବାଦ।